ଏମାନଙ୍କ ଭିତରେ ସବୁ କୋଉମାନଙ୍କ ସହିତ ଖେଳିଛନ୍ତି? ମୁଁ ଖେଳିଛି ବୁମରା ସହିତ ଖେଳିଛି, ରୋହିତ ଶର୍ମା ସହିତ ଖେଳିଛି, ଅଶ୍ୱିନ ତ ନାହିଁ, ଅଶ୍ୱିନ ସହିତ ଖେଳିଥିଲି। ପୁରୁଣା ଖେଳାଳି ଯୁବରାଜ ସିଂ, ଧୋନି ସେମାନଙ୍କ ସହିତ ମ୍ୟାକ୍ସିମମ୍ ଖେଳିଛି। ସଚିନ ତେନ୍ଦୁଲକର ଏଗେନ୍ଷ୍ଟ ଖେଳିଛୁ ଆମେ, ବମ୍ବେ ଏଗେନ୍ଷ୍ଟ ଖେଳିଥିଲୁ ଆଣ୍ଡ ୱେଷ୍ଟ ଜୋନ୍ ଏଗେନ୍ଷ୍ଟ ଖେଳିଥିଲୁ। ଜବଗଲ ଶ୍ରୀନାଥ, ଭେଙ୍କଟେଶ ପ୍ରସାଦ, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ ସେମାନେ ସାଉଥ ଜୋନ୍ରୁ ଖେଳୁଥିଲେ, ଆମେ ଇଷ୍ଟ ଜୋନ୍ରୁ ଖେଳୁଥିଲୁ। ଜାହିର ଖାନ, ଅଜିତ ଅଗରକର ଦେ ଆର୍ ଫ୍ରମ୍ ୱେଷ୍ଟ ଜୋନ୍ ଖେଳୁଥିଲେ। ତ ଅଲମୋଷ୍ଟ ସେତେବେଳେ ଯେତେବେଳେ ଇଣ୍ଡିଆନ୍ ଟିମ୍ରେ ଯେତେକ ସବୁ ଦିଗ୍ଗଜ ସମସ୍ତଙ୍କ ସହିତ ଆମେ ଖେଳିଛୁ। ଗାଙ୍ଗୁଲି ଆମେ ଇଷ୍ଟ ଜୋନ୍ କ୍ୟାପ୍ଟେନ୍ ଥିଲେ, ତାଙ୍କ ଅଣ୍ଡରରେ ଖେଳିଛୁ। ବେଙ୍ଗଲ ଓଡ଼ିଶା ମ୍ୟାଚ୍ ଏଗେନ୍ଷ୍ଟ ଖେଳିଛୁ ଆମେ। ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ ଏ ସମସ୍ତଙ୍କ ଏଗେନ୍ଷ୍ଟରେ ଆପଣ ଖେଳିଛୁ? ଆମେ ସମସ୍ତଙ୍କ ଏଗେନ୍ଷ୍ଟରେ। କୋଉ ବୋଲର ମାନଙ୍କୁ ସାମ୍ନା କରିଛନ୍ତି? जिनका जबगल श्रीनाथ, वेंकटेश प्रसाद, जाहिर खान, अजीत अगरकर, सुनील जोशी, आशीष नेहरा।